ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ। ଅର୍ଚ୍ଚନାଙ୍କ ଦୈନନ୍ଦିନ ଗତିବିଧି, କାହାକୁ ଭେଟୁଥିଲେ, ଖୋଳତାଡ଼ କରିବ ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସହ ଡ୍ରାଇଭର ଚନ୍ଦନଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରିପାରେ। ହାଜର ପାଇଁ ନୋଟିସ୍ କରିଥିଲା ଇଡି। ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ। ଅର୍ଚ୍ଚନାଙ୍କ ଦୈନନ୍ଦିନ ଗତିବିଧି, କାହାକୁ ଭେଟୁଥିଲେ, ଖୋଳତାଡ଼ କରିବ ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସହ ଡ୍ରାଇଭର ଚନ୍ଦନଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରିପାରେ। ହାଜର ପାଇଁ ନୋଟିସ୍ କରିଥିଲା ଇଡି। ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ରୋଶନ ରଥ, ଆମ ପ୍ରତିନିଧି, ଯୋଡ଼ି ହୋଇଛନ୍ତି। ରୋଶନ, ପୂର୍ବରୁ ବି ଯେମିତି ଆପଣ କହୁଥିଲେ ଯେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ହୁଏତ ଆଜି ଇଡିରେ ହାଜର ହୋଇପାରନ୍ତି, ଏବେ ସେ କଥା ସ୍ପଷ୍ଟ ହୋଇଯାଇଛି, ଚନ୍ଦନ ଆସି ଇଡିରେ ହାଜର ହୋଇସାରିଛନ୍ତି। ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ ମନ୍ଦାକିନୀ, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ କିଛି ସମୟ ପୂର୍ବରୁ ଇଡି ଅଫିସରେ ହାଜର ହୋଇଛନ୍ତି। ତାଙ୍କୁ ପୂର୍ବରୁ ଇଡି ନୋଟିସ୍ କରିଥିଲା ଏବଂ ଅର୍ଚ୍ଚନାଙ୍କର ବହୁତ ଘନିଷ୍ଠ ଥିଲେ ଚନ୍ଦନ, ଏପରିକି ଯାହା କୁହାଯାଉଛି ଯେ ଅର୍ଚ୍ଚନାଙ୍କ ଘରେ ମଧ୍ୟ ଚନ୍ଦନ ନିଜେ ରହୁଥିଲେ। ଅର୍ଚ୍ଚନା ଯେଉଁଆଡ଼େ ବି ଯାଉଥିଲେ, ଯାହାକୁ ବି ଦେଖା କରିବାକୁ ଯାଉଥିଲେ, ଚନ୍ଦନ ତାଙ୍କ ଡ୍ରାଇଭର ହିସାବରେ ଯାଉଥିଲେ। ତେଣୁ ଅର୍ଚ୍ଚନା କାହା କାହାକୁ ଦେଖା କରିବାକୁ ଯାଉଥିଲେ, କାହା କାହା ସହିତ ତାଙ୍କର ଘନିଷ୍ଠତା ଥିଲା, କିଛି ରାଜନେତା ଥିଲେ କି, କେଉଁ କେଉଁ ଅଫିସର ଥିଲେ, କେଉଁ କେଉଁ ବଡ଼ ବଡ଼ ଅଧିକାରୀ ଯେଉଁମାନେ ବିଜନେସମ୍ୟାନ୍ ଥିଲେ, ଯେଉଁମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି, ତାଙ୍କ ସହିତ ମିଳାମିଶା ଭିତରେ କିଛି ଟଙ୍କା ନେଇ ଆସୁଥିଲେ କି ଅର୍ଚ୍ଚନା, ସେ ସବୁ ଜିନିଷର ଇନକ୍ୱାରି କରୁଛି ଇଡି, ଯେଉଁଥିପାଇଁ ଆଜି ଚନ୍ଦନକୁ ଡକାହେଇଛି। ଚନ୍ଦନକୁ ଇଡି ମାରାଥନ୍ ଜେରା କରିବ ଏବଂ ଯେହେତୁ ଶ୍ରଦ୍ଧାଞ୍ଜଳିର ବି ବର୍ତ୍ତମାନ ଜେରା ଚାଲିଛି, କିଛି ସମୟ ପୂର୍ବରୁ ଆପଣ ଜାଣି ଦେଖୁଥିଲେ ଯେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ମଧ୍ୟ ଇଡି ଅଫିସରେ ପହଞ୍ଚିଛନ୍ତି ଏବଂ ଯାହା ତାଙ୍କ ଓକିଲଙ୍କର ପ୍ରତିକ୍ରିୟା ନେଇଥିଲୁ, ଯାହା ସେ କହୁଥିଲେ ଯେ ଜେରାରେ କିଛି ବାକି ରହିଥିଲା। ପ୍ରଥମ ଦିନ ଯେଉଁ ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଇଥିଲା, ସବୁ ତଥ୍ୟ ଶ୍ରଦ୍ଧାଞ୍ଜଳି ରଖିପାରୁନଥିଲେ, ଆହୁରି କିଛି ବାକି ଥିଲା, ଯେଉଁଥିପାଇଁ ଶ୍ରଦ୍ଧାଞ୍ଜଳିକୁ ଆଉ ଥରେ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ଆଜି ହାଜର ହୋଇଛନ୍ତି। ତେଣୁ ଶ୍ରଦ୍ଧାଞ୍ଜଳିଙ୍କଠୁ ମଧ୍ୟ ସବୁ ତଥ୍ୟ ନେବ ଇଡି ଏବଂ ଚନ୍ଦନଙ୍କଠୁ ମଧ୍ୟ ସବୁ ତଥ୍ୟ ନେବ ଇଡି ଏବଂ ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନକୁ ଯଦି ଆବଶ୍ୟକ ପରେ ଇଡି ମୁହାଁମୁହିଁ ମଧ୍ୟ ଜେରା କରିପାରେ ଯେ ବାସ୍ତବରେ ଯେଉଁ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ସବୁ ଗୁମର ଖୋଲିସାରିଛନ୍ତି, ସେ ଗୁମରରେ ଚନ୍ଦନଙ୍କର ବି କିଛି ରୋଲ୍ ଅଛି ନା ନାହିଁ, ସିଏ ବି ସେ ବିଷୟରେ ଜାଣିଛନ୍ତି ନା ନାହିଁ। କାରଣ ଯେହେତୁ ଅର୍ଚ୍ଚନା ଯୁଆଡ଼େ ବି ଯାଉଥିଲେ ତାଙ୍କ ଡ୍ରାଇଭରକୁ ନେଇକି ଯାଉଥିଲେ, ଚନ୍ଦନ ବି ସେସବୁ ଜିନିଷ ଜାଣିଥାଇପାରନ୍ତି। ତେଣୁ ସେସବୁ ଗୁମରକୁ ଖୋଲିବା ପାଇଁ ଇଡି ବର୍ତ୍ତମାନ ପ୍ରୟାସ କରୁଛି, ଯେଉଁଥିପାଇଁ ଚନ୍ଦନକୁ ନୋଟିସ୍ କରାହେଇଥିଲା ଏବଂ ଯାହା ପ୍ରାଥମିକ ସୂତ୍ରରୁ ମଧ୍ୟ ଏହା ବି ଖବର ଆସୁଛି ଯେ ଯାହାଠୁ ଜାଗା କିଣିଥିଲେ ଜାଗା ମାଲିକ, ଯିଏ ଯେଉଁ ଜାଗା କିଣିକି ସେମାନେ ଘର କରିଛନ୍ତି ଖଗେଶ୍ୱର ଏବଂ ଅର୍ଚ୍ଚନା, ସେ ଜାଗା ମାଲିକଙ୍କୁ ବି ଇଡି ନୋଟିସ୍ କରିଛି ଏବଂ ସେ ମଧ୍ୟ ଇଡି ଅଫିସରେ ହାଜର ହୋଇପାରନ୍ତି, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ଜେରା କରିପାରେ ଯେ ସେ ଜାଗା କେତେ ଟଙ୍କା ଦେଇକି କିଣିଛନ୍ତି, ସେ ଟଙ୍କା କେମିତି ଦିଆଯାଇଥିଲା, କ୍ୟାସ୍ ଆକାରରେ ନା ଟ୍ରାନ୍ଜାକ୍ସନ୍ରେ କେମିତି ଦିଆଯାଇଥିଲା ଏବଂ ଏତେ ଟଙ୍କା କେଉଁ ସୋର୍ସରୁ ଆଣିଥିଲେ, ସେ ସବୁ ଜିନିଷକୁ ନେଇକି ଇଡି ଖୋଳତାଡ଼ କରୁଛି। ନିହାତି ଭାବରେ ନଜର ରଖିଥାନ୍ତୁ ରୋଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।